କେନ୍ଦ୍ରର ମୋଦି ସରକାର ଦେଶରେ ବ୍ୟାଙ୍କ ସେବାକୁ ବହୁମୁଖୀ କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସେହି ବ୍ୟବସ୍ଥାକୁ ଗ୍ରହଣ କରିନେଇଛନ୍ତି। ସେଥିରୁ ବାଦ ପଡ଼ିନି ଓଡ଼ିଶା। ତେବେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ଅମଳରେ ଓଡ଼ିଶାରେ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। 2014ରେ ଓଡ଼ିଶାରେ 4338ଟି ବିଭିନ୍ନ ବ୍ୟାଙ୍କର ଶାଖା ଥିବାବେଳେ ବିଗତ 9 ବର୍ଷରେ ତାହା ବୃଦ୍ଧି ପାଇ ପାଖାପାଖି 6100ରେ ପହଞ୍ଚିଛି। ଦେଶର ଆଭ୍ୟନ୍ତରୀଣ ଅଞ୍ଚଳକୁ ମିଳିଛି ପୋଷ୍ଟ ପେମେଣ୍ଟ ବ୍ୟାଙ୍କିଂ ସୁବିଧା। ଓଡ଼ିଶା ସମେତ ସାରା ଦେଶରେ ଖୋଲିଛି 7380ରୁ ଅଧିକ ପୋଷ୍ଟ ବ୍ୟାଙ୍କ। ଏହାସହ ଏଟିଏମ୍ ସଂଖ୍ୟା ବଢ଼ିଛି ଏବଂ ଡିଜିଟାଲ ବ୍ୟାଙ୍କିଂ ମୋବାଇଲ ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ତ୍ୱରାନ୍ୱିତ ହୋଇଛି। ସମସ୍ତଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ବ୍ୟାଙ୍କ ମିତ୍ରମାନଙ୍କୁ ନିଯୁକ୍ତ କରାଯାଇଛି। 48923ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ମିତ୍ରଙ୍କ ଦ୍ୱାରା ଓଡ଼ିଶାର କୋଣ ଅନୁକୋଣରେ ବ୍ୟାଙ୍କ ସେବା ପହଞ୍ଚାଇ ଦିଆଯାଇଛି। ଏହି ପ୍ରକ୍ରିୟାରେ ଗରିବ ଶ୍ରେଣୀର ଲୋକମାନେ 9290 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସଞ୍ଚୟ କରିପାରିଛନ୍ତି। ଏହା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ସହଯୋଗ ଅଭାବରୁ ଓଡ଼ିଶାର 6798ଟି ପଞ୍ଚାୟତ ମଧ୍ୟରୁ 4373 ଅର୍ଥାତ୍ 65% ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଉପଲବ୍ଧ ନାହିଁ। ପୂର୍ବରୁ ଦୀର୍ଘ 9 ବର୍ଷ ଧରି ବିଭିନ୍ନ ସମୟରେ ଏ ବାବଦରେ ଘୋଷଣା କରିବା ପରେ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ ଆଣିଛନ୍ତି ଆମ ବ୍ୟାଙ୍କ ଯୋଜନା। କାରଣ ପୂର୍ବରୁ 2014, 2016 ଏବଂ 2018ରେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। 2017ରେ SHG ବ୍ୟାଙ୍କ ମାଧ୍ୟମରେ ବ୍ୟାଙ୍କ ସେବା ଦେବାକୁ ଏକ ବୁଝାମଣା ବି କରିଥିଲେ। ସେସବୁ ପ୍ରତିଶ୍ରୁତି ଫେଲ୍ ମାରିବା ପରେ ଏବେ ଆମ ବ୍ୟାଙ୍କ ପାଇଁ ବାହାଦୁରୀ ନେବା ଏକ ପ୍ରକାର ପ୍ରତାରଣା। ଏହାଦ୍ୱାରା କେନ୍ଦ୍ରର ବ୍ୟାଙ୍କିଂ ସେବାର ବ୍ୟାପକତାକୁ ହଡପ ପାଇଁ ଯୋଜନା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ନେତା। ବାସ୍ତବରେ ପର ଘର ତିଅଣରେ ଅତିଥି ଚର୍ଚ୍ଚା କରିବା ସହିତ ସମାନ ଅଟେ। ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି ଯେ ସେମାନେ ନୂଆ ବ୍ୟାଙ୍କ ଖୋଲିଛନ୍ତି, କିନ୍ତୁ ସେଗୁଡ଼ାକ ସବୁ ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଯାହାକି କେନ୍ଦ୍ର ସରକାରଙ୍କର ଅଧୀନ। କେବଳ ସେତିକି ନୁହେଁ, ନିର୍ବାଚନ ପାଖେ ଆସୁଥିବାରୁ ଆମ ବ୍ୟାଙ୍କ ଯୋଜନାକୁ ଦଳୀୟ ପ୍ରଚାରର ମାଧ୍ୟମ କରିଛନ୍ତି ରାଜ୍ୟ ସରକାର। ଏହାର ଲୋଗରେ ଦଳୀୟ ଶଙ୍ଖ ଚିହ୍ନ ମଧ୍ୟ ରଖିବାକୁ ଭୁଲି ନାହାନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ ଆମ ବ୍ୟାଙ୍କ ବାବଦରେ ଓଡ଼ିଶାର ବିଭିନ୍ନ ଭାଗର ଲୋକମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କିନ୍ତୁ ପ୍ରକୃତ କଥା ହେଉଛି ରାଜ୍ୟ ସରକାର ଇଏ ଯେଉଁ ଲଲିପପ୍ ଦେଉଛନ୍ତି ଇଏ ଜନସାଧାରଣ ଜାଣିସାରିଲେଣି। ଆମ ବ୍ୟାଙ୍କ କଥା ଯେଉଁ ଆମେ କହିବା, ଆମ ଲୋକ ନିଶ୍ଚିତ ଭାବରେ ଆଜିକି 10 ବର୍ଷ ହେଲା ବିଭିନ୍ନ ଶାଖାମାନଙ୍କରେ ବ୍ୟାଙ୍କ ସବୁ ପାଖରେ ଖୋଲିଛି ଯାଉଛନ୍ତି। ଇଏ ହେଉଛି ନିର୍ବାଚନରେ ଲୋକଙ୍କୁ ଲଲିପପ୍ ଦେଖିବା ପାଇଁ ଆମ ବ୍ୟାଙ୍କକୁ ପୁଣି ଆଉ ଥରେ ଲୋକଙ୍କ ପାଖରେ ଭ୍ରାନ୍ତ ଦୂର କରିବା ପାଇଁ ଇଏ ସବୁ ସରକାର ଯୋଜନା କହିକି ଲୋକଙ୍କୁ ଠକୁଛନ୍ତି। ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଗୁଡ଼ା ଲୋକ ଦେଖାଣିଆ କରୁଛନ୍ତି, କିନ୍ତୁ ଠିକ୍ ଭାବରେ ତାକୁ ସଫଳ ରୂପାୟନ କରିପାରୁନାହାନ୍ତି। ବ୍ୟାଙ୍କ ସେବା କଥା କହୁଛନ୍ତି, ଯେଉଁ କଥା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବ୍ୟାଙ୍କ ଖାଲି କରିଦେଲେ ହେବ ନାହିଁ। ବ୍ୟାଙ୍କ କରି ତାକୁ ଯେଉଁ ପଇସାପତ୍ର ଆଦାନ ପ୍ରଦାନ ଲୋକମାନଙ୍କର ହେବ, ସେଥିପାଇଁ ତ ଲୋକ ଯେ ପଇସା ଆଣିବେ କୁଆଡ଼ୁ। ଅଧିକାଂଶ ସବୁବେଳେ କହୁଛନ୍ତି ଯେ ଆମର ଉନ୍ନତି ହେଲାଣି, ଆମେ 22 ବର୍ଷ ଶାସନ କାଳ ଭିତରେ ବହୁତ କିଛି କାମ କରିଛୁ, କିନ୍ତୁ ଦାଦନ ତ ବହୁତ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଆପଣମାନେ ଜାଣୁଥିବେ ସେ କଥା ଆମଠୁ ଅଧିକା, କାହିଁକିନା ସେସବୁ ହେଲେ ଖାଲି ଗୋଟିଏ ଏଇଟା ଗୋଟେ ପ୍ରହସନ।